ବହଳଦ ବ୍ଲକର ଦିବଂଗତ ଅଧ୍ୟକ୍ଷ ଦୁଃଖୁ ହେମ୍ରମଙ୍କୁ ବିଜେଡ଼ିର ରାଜ୍ୟ ସାଂଗଠନିକ ସମ୍ପାଦକ ଏବଂ ଯାଜପୁର ବିଧାୟକ ତଥା ମୟୂରଭଞ୍ଜ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସ ମଲ୍ଲିକା ଡ୍ୟାମ୍ ଗ୍ରାମସ୍ଥିତ ବାସଭବନରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏହା ସହିତ ଅଞ୍ଚଳବାସୀଙ୍କ ବହୁ ପ୍ରତୀକ୍ଷିତ ଦୁଇଟି ପ୍ରକଳ୍ପର ଶୁଭାରମ୍ଭ ହେବାକୁ ଯାଉଥିବାର ମଧ୍ୟ ଘୋଷଣା କରିଛନ୍ତି। ମୟୂରଭଞ୍ଜର ଗଣପର୍ବ ମକର ସଂକ୍ରାନ୍ତି ଉଲ୍ଲାସ ମଧ୍ୟରେ ବହଳଦା ବ୍ଲକର ଯୁବ ଅଧ୍ୟକ୍ଷ ଦୁଃଖୁ ହେମ୍ରମ ଏକ କାର୍ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କ ଅକାଳ ମୃତ୍ୟୁରେ ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। ସେ ଜଣେ ମିଷ୍ଠଭାଷୀ ଏବଂ ପରୋପକାରୀ ବ୍ୟକ୍ତି ଥିଲେ। ତାଙ୍କ ମୃତ୍ୟୁର ଖବର ପାଇ ବହୁ ବିଶିଷ୍ଟ ବ୍ୟକ୍ତି ତଥା ନେତାଗଣ ତାଙ୍କ ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଇଯାଇଥିଲେ। ତେବେ ଆଜି ବିଜେଡ଼ି ଦଳର ପ୍ରମୁଖ ହେଭିୱେଟ୍ ନେତା ପ୍ରଣବ ପ୍ରକାଶ ଦାସ ଦିବଂଗତଙ୍କ ମଲ୍ଲିକଡ୍ୟାମ୍ ଗ୍ରାମସ୍ଥିତ ବାସଭବନରେ ପହଞ୍ଚି ଦିବଂଗତ ଦୁଃଖଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଶୋକାକୁଳ ପରିବାରବର୍ଗଙ୍କୁ ଭେଟି ସମବେଦନା ଜଣାଇବା ସହ ଦିବଂଗତଙ୍କ ନାବାଳକ ପିଲାମାନଙ୍କ ପାଠପଢ଼ାରେ ସହଯୋଗ ପ୍ରଦାନ କରାଯିବା ସହିତ ପରିବାରବର୍ଗଙ୍କୁ ମଧ୍ୟ ସହାୟତା ପ୍ରଦାନ କରାଯିବ ବୋଲି ଆଶ୍ୱାସନା ଦେଇଥିଲେ। ଅଞ୍ଚଳବାସୀଙ୍କ ବହୁ ପ୍ରତୀକ୍ଷିତ ଝାଡ଼ଖଣ୍ଡକୁ ସଂଯୋଗ କରୁଥିବା ଲାଇଲମ୍ ଘାଟି ରାସ୍ତା ଯାହାର ନିର୍ମାଣ ପାଇଁ ବ୍ଲକ ଅଧ୍ୟକ୍ଷ ଦୁଃଖୁ ମୁର୍ମୁ ମଧ୍ୟ ସର୍ବଦା ଚେଷ୍ଟିତ ରହୁଥିଲେ। ତାଙ୍କରି ଶ୍ରଦ୍ଧାଞ୍ଜଳି ସଭାରେ ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉକ୍ତ ଲାଇଲମ୍ ଘାଟି ରାସ୍ତା ଏବଂ ବହଳଦାଠାରେ ଏକ ବସ୍ଷ୍ଟାଣ୍ଡର ନିର୍ମାଣ କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ ହେବାକୁ ଯାଉଥିବାର ଘୋଷଣା କରିଥିଲେ। ଏହି ଗସ୍ତ ବେଳେ ତାଙ୍କ ସହିତ ବିଜେଡ଼ିର ରାଜ୍ୟ ସମ୍ପାଦକ ଦେବାଶିଷ ମାରାଣ୍ଡି, ପୂର୍ବତନ ଧାମନଗର ବିଧାୟକ ତଥା ରାୟରଙ୍ଗପୁର ଓ ସାରକୁଣା ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ମୁକ୍ତିକାନ୍ତ ମଣ୍ଡଳ, ଯୁବ ବିଜେଡ଼ିର ମୟୂରଭଞ୍ଜ ଦୁଇ ସମ୍ପାଦକ ଅଭିଷେକ ପଟ୍ଟନାୟକ, ମୟୂରଭଞ୍ଜ ଜିଲ୍ଲା ପ୍ରବକ୍ତା ରତିକାନ୍ତ ପରୀକ୍ଷା, ବରିଷ୍ଠ ନେତା ସଚିନ୍ଦ୍ର ଦାସ, ଚକ୍ରଧର ହେମ୍ବମ, ହରେକୃଷ୍ଣ ମଣ୍ଡଳ, ଲାଲମୋହନ ବାରିକ, ବହଳଦା ବ୍ଲକ ଉପାଧ୍ୟକ୍ଷ ଅନ୍ନପୂର୍ଣ୍ଣା ମହାନ୍ତି, ଜିଲ୍ଲା ଯୁବ ବିଜେଡ଼ି ସମ୍ପାଦକ ରାହୁଲ ଯାଦବ, ତିରିଙ୍ଗ ବ୍ଲକ ଅଧ୍ୟକ୍ଷା ଜେମାମଣି ସୁଣ୍ଢି, ଝରାଡିହି ସରପଞ୍ଚ ମହେନ୍ଦ୍ର ସର୍ଦ୍ଦା, ମୟୂରଭଞ୍ଜ ଦୁଇ ଜିଲ୍ଲା ସଭାପତି କାଶିନା ଦେମ୍ବମ, ରାଜେନ୍ଦ୍ର ମଲ୍ଲିକ, କାରାନ ମୁର୍ମୁ, ମାନସ ବାରିକ, ବିକ୍ରମ ହାଁସଦା, ରସୁଦ ବିଷୋଇ, ଆନନ୍ଦ ସିଂ, ସଞ୍ଜୟ ଦାସ, କାରାନ ମୁର୍ମୁ, ଝୁଲା ନନା ପ୍ରମୁଖଙ୍କ ସହିତ ସମସ୍ତ ସମିତି ସଭ୍ୟ ଓ ସରପଞ୍ଚମାନେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତେବେ ବହଳଦା ବ୍ଲକ ଉନ୍ନୟନ ଅଧିକାରୀ ହେମନ୍ତ କୁମାର ନାୟକ ମଧ୍ୟ ବ୍ଲକ ଅଧିକାରୀମାନଙ୍କ ସହିତ ପ୍ରଣବ ପ୍ରକାଶ ଦାସଙ୍କ ଗସ୍ତ ବେଳେ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ୍, ଓଡ଼ିଶା।